ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ହାତୀ ଆତଙ୍କରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ରେଞ୍ଜର ଜନସାଧାରଣ। ତେବେ ଇତିମଧ୍ୟରେ ଆଜି ଦନ୍ତା ହାତୀଟିଏ ରାସ୍ତାରେ ଯାଉଥିବା ଯାତ୍ରୀବାହୀ ବସ୍କୁ ପେଲି ନେଇଯାଇଥିଲା, ଯାହାକୁ ନେଇ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ ଦନ୍ତାହାତୀ ଯାତ୍ରୀ ନେଇଯାଉଥିବା ଏକ ଯାତ୍ରୀବାହୀ ବସ୍କୁ ଠେଲି ନେଇ ଯାଉଥିବା ରାସଗୋବିନ୍ଦପୁର ରେଞ୍ଜ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଓଲମ୍ରାରୁ ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ଯାତ୍ରୀ ନେଇ ରାସଗୋବିନ୍ଦପୁର ପଟେ ଆସୁଥିବା ସମୟରେ ଏଭଳି ଘଟଣା ଘଟିଛି। ତେବେ ବସ୍ଟିକୁ ଦନ୍ତାହାତୀ ପଛପଟୁ ବେଶ୍ କିଛି ଦୂର ପେଲି ନେଇଯାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ର କିଛି କାଚ ଭାଙ୍ଗିଯିବା ବେଳେ ଯାତ୍ରୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ଅନ୍ୟପଟେ ହାତୀଙ୍କ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ।